वेलकम टू ऑल। आज हम डिस्कशन करिबा पीजी एंट्रेंस 2023 एमसीक्यू पार्ट 14। टॉपिक होची हमरो कविता जो थरे हम कवि को नेचे स्वभाव कवि गंगाधर मेहर। स्वाधीनता पूर्वरु जो जो गुरुत्वपूर्ण आद्य पर्यायर कवि मैंने आसते आम प्रथम ने राधानाथ राय को नेचे एबे नेचे गंगाधर मेहर। परवर्ती पर्यायर आम मधु राव नंदकिशोर बल आई भाव में आद्य पर्यायर कवि को नवा तापर सत्यवादी चेतनार किसी जन कवि को नहीं आम आम डिस्कशन टाक रखा पिले। आज टॉपिक हूँ आम गंगाधर मेहर जिकि जड़े साधारण तंतवाय परिवार आसीथिले। साधारण तंतवाय परिवार आसिक से निजर प्रतिभा को केमिति विकसित कर पारिथिले तांकोटु निश्चित भाव में प्रेरणा मिलवा दरकार। विद्या से किसी खास नहीं पाठपढ़ जहाँ चाहली पाठ पढ़ी मात्र शिक्षागत योग्यता पंचम श्रेणी किंतु पीएचडी श्रेणी पिला माने से पाठ बुझी पारना माने पिला माने आपण माने चिंता करूँ जे तांकर पाठपढ़ाटा केते प्योरिटी थिला केते स्वच्छ थिला जे आजर मिलावट दुनिया रे केमि तांकर तो प्योरिटी नॉलेज को आम आज पर्यटन धरी पारे धाड़ी पढ़ी बुझी कवितार अर्थ किटा एमती रही। देखु पंचम श्रेणी योग्यता थी पिला जे गोटे स्वतंत्र परिचय केमती करी आ सब बड़ कथा हो पश्चिम अंचल जो भाई भाव में अवहेलित अच्छी चिंता कर देश स्वाधीनता भार 75 वर्ष पर एमती अच्छी ता पूर्व कौ भाई अवस्था से थी आउ चिंता करो साधारण गंगाधर मेहर अवस्था टी चिंता कर पिले सी कौ भाई भाव अवस्था थी एत बड़ परिवार एत लोक निजर घर दायित्व ते कम बयस बह सहित पुणी निजर कर्ममय जीवन ता सहित पुणी कवितार प्राण कि भाव निजी गोटे गोटे बालान्स लाइफ रे मनीष भारसाम्य हर कि टी पड़े एवं सुइसाइड कर कारण हूँ कौन ना भारसाम्यर अभाव। आज 15 वर्ष 20 वर्ष पिला सुइसाइड कर दूसरी गोटे एंट्रेंस क्लीयर न करें चिंता कले पिले बाल्य बहुत से समय से समय कि भाव गोटे पिला निजर योग्यता को प्रतिपादन करुला निजर साहित्य साधना करुला घर परिवार को केमी से मैनेज करुला सब जिन बालान्स आम बालान्सटा शिखिपारे गुरुकुल आश्रम मानक बालान्स नीति शिखाते विद्यार्थी मानक वर्तमान समय पे घरे रही पाठ पढ़ु जहाँफल कौन होकर फैमिली कथा गुड़ाक बेस मुंडे पशुची ना कि गुरु कथा गुड़ा बेस मुंडे पशुचे तेणु तर माइंडटा से अनुसार बालान्स बिगड़ी जाए अर्थात जो बयस टीचर पाखे रही सानिध्य रही विद्या अध्ययन करवा दरकार से ही बयस घरे रही गृह विज्ञान कथा गुड़ाक गृह ज्ञान गुड़ा बेस नवार लगे जहाँफल ना घर का ना घाट का यही नीति रे से हूँ ना समाज रही पार्स ना घर रही पार बालान्स बिगड़ जाए तेणु गंगाधर मेहर गोटे देख बालान्स नीति आम के देखुचे गोटे साधारण परिवार जन्म होमती निजर बालान्स को सी रखिपार गोटे बयस आसी जो बयस पत्नी छाड़ी जा सारी एवं से विधवा को जो बहुत करतींर काव्य गुरु राधानाथ राय परामर्श क्रमे जे विधवा को बहुत कर विधवा को न्याय दे समाज में जो विधवा बहुत को प्रचलन करा विधवा माने निजर अस्तित्व को हर बस पड़ते गोटे वैधव्य जीवन को वरणी नहीं जुवा बयस से ही समय जो संस्कारवादी लोक मैंने थे आम राधानाथ राय गंगाधर मेहर विश्वनाथ कर आमर जो रामशंकर राय जो मैंने जो संस्कारवादी ज्ञानीगुणी पंडित लोक मैंने थे से मैंने कौन कहते ना यू प्रोत्साहन दौले जार गोटे मान प्रमाण हूँ आमर गंगाधर मेहर आर सुयोग्य दायित्व भाव में बर्तमान आम देखू बालेश्वर फकीरमोहन यूनिवर्सीटी जो अच्छा प्रोफेसर डॉक्टर मणिंद्र कुमार मेहर से प्रपौत्र निश्चित भाव से ओडिशार गर्व आ गौरव ठीक अच्छे पिले एति आम तर इंट्रो को जाणिले एवं डिस्कसन करवा आम एमसीक्यू पार्ट्रे कौन रही गंगाधर मेहर को नहीं बहुत गुरुत्वपूर्ण प्रश्न पिले रही बहुत प्रश्न हो पार गंगाधर मेहर को नहीं
ମୁଁ କିଛି ପ୍ରଶ୍ନ ତିଆରି କରିଛି। ଆଜିର ପ୍ରଥମ ପ୍ରଶ୍ନ ପିଲେ ଗଙ୍ଗାଧର ମେହେରଙ୍କୁ ନେଇ। ଗଙ୍ଗାଧର ମେହେରଙ୍କ ସର୍ବପ୍ରଥମ ଆଧୁନିକ କାବ୍ୟ କେଉଁଟି? ଅହଲ୍ୟାସ୍ତବ, ତପସ୍ୱିନୀ, କିଚକବଧ, ଇନ୍ଦୁମତୀ। କୋଶ୍ଚିନ୍କୁ ଟିକେ ଭଲକି ପଢ଼ିବ ପିଲେ, ଯେ କ'ଣ ଲେଖାହେଇଛି ନା ଗଙ୍ଗାଧର ମେହେରଙ୍କ ସର୍ବପ୍ରଥମ ଆଧୁନିକ କାବ୍ୟ। କେଉଁଟି? ଅହଲ୍ୟାସ୍ତବ, ତପସ୍ୱିନୀ, କିଚକବଧ, ଇନ୍ଦୁମତୀ। ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଇନ୍ଦୁମତୀ ହେଉଛି ପିଲେ ଗଙ୍ଗାଧର ମେହେରଙ୍କର ସର୍ବପ୍ରଥମ ଆଧୁନିକ କାବ୍ୟ। ନେକ୍ସଟ କୋଶ୍ଚିନ୍ କ'ଣ ହେଇଛି? କେଉଁଟି ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟ କୃତି? ଜାଣିପାରିଲେ ଏଥର ପିଲେ ଅପସନରେ ଅଛି ରସରତ୍ନାକର, ତପସ୍ୱିନୀ, କିଚକବଧ, ଇନ୍ଦୁମତୀ। ପ୍ରଥମ ପ୍ରଶ୍ନ ଥିଲା ସର୍ବପ୍ରଥମ ଆଧୁନିକ କାବ୍ୟ, ଦ୍ୱିତୀୟ ପ୍ରଶ୍ନରେ ଅଛି ତାଙ୍କର ପ୍ରଥମ କାବ୍ୟ। ପ୍ରଥମ ଆଧୁନିକ କାବ୍ୟ, ପ୍ରଥମ ଆଧୁନିକ କାବ୍ୟ ଅପସନରେ ଏଇଟା ହେଉଛି ପ୍ରଥମ କାବ୍ୟ। ଡିଫରେନ୍ସ ଟିକେ ବୁଝିବ, ଏ ହେଉଛି ଟେକ୍ନିକ୍ ପ୍ରଶ୍ନ ପଚାରିବାର ପିଲେ। ଏମିତି ପ୍ରଶ୍ନ ବର୍ତ୍ତମାନ କରାଯାଉଛି, କନଫ୍ୟୁଜ୍ କରି ଦିଆଯାଉଛି ପିଲାମାନଙ୍କୁ ଯେ କେଉଁଟା ହେଉଛି ରାଇଟ୍ ଆନ୍ସର। ଆଉ ସବୁଠୁ ବଡ଼ କଥା ହେଉଛି ମାଇନସ୍ ମାର୍କିଂ ରଖିଦିଆଯାଉଛି, ଅର୍ଥାତ୍ କେତେ ଡିଫ୍ କୋଶ୍ଚିନ୍ ହୋଇପାରୁଛି ପିଲେ ତୁମେ ଭାବିପାରିବ ନାହିଁ। ତେଣୁ ଯେଉଁ ଯେଉଁ ଭିଡ଼ିଓମାନଙ୍କରେ ଯେଉଁ ମୁଁ ଟ୍ରିକ୍ସ ଗୁଡ଼ାକ ବତାଉଛି, ସେ ଟ୍ରିକ୍ସ ଗୁଡ଼ାକ ଟିକିଏ ଆପ୍ଲାଏ କରିବ ନିଜେ ଯେତେବେଳେ କୋଶ୍ଚିନ୍ ତିଆରି କରୁଛ। କେଉଁଟି ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟକୃତି? ରସରତ୍ନାକର, ତପସ୍ୱିନୀ, କିଚକବଧ, ଇନ୍ଦୁମତୀ। ତା ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଅପସନ୍ କ, ରସରତ୍ନାକର। ରସରତ୍ନାକର ହେଉଛି ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟ, ଆଉ ତାଙ୍କର ପ୍ରଥମ ଆଧୁନିକ କାବ୍ୟ କ'ଣ ଥିଲା ନା ଇନ୍ଦୁମତୀ, ଏଇଟା ମନେ ରଖିଥିବ। ତିନି ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟକୃତି ରସରତ୍ନାକରର ରଚନା କାଳ କେତେ? ଏବେ ଆସିଲା କ'ଣ ଆମର ରଚନା କାଳ। ଗଙ୍ଗାଧର ମେହେରଙ୍କର ଯେତେ ସବୁ କାବ୍ୟକୃତି ଅଛି ତାର ରଚନା କାଳକୁ ନେଇ ବର୍ତ୍ତମାନ ପ୍ରଶ୍ନ ଗୁଡ଼ାକ ନିଶ୍ଚିତ ଭାବରେ ତୁମ ପାଇଁ ଆସିବ, ଆହୁରି ଗୁରୁତ୍ୱପୂର୍ଣ୍ଣ, ତାକୁ ଟିପି ରଖିବେ ବୋଲି। ଅପସନରେ ଅଛି 1885, 1894, 1914, 1915। ରାଇଟ୍ ଆନ୍ସର୍ ହେଉଛି ବୋଲି 1885 ମସିହାରେ ରସରତ୍ନାକର କାବ୍ୟକୃତି ସେ ହେଉଛି ରଚନା କରିଥିଲେ ଗଙ୍ଗାଧର ମେହେର। ଚାରି ନମ୍ବର ପ୍ରଶ୍ନ ହେଉଛି, ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟର ରଚନା କାଳ କେବେ? 1885, 1894, 1914, 1915। ଚାରି ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଇନ୍ଦୁମତୀ କାବ୍ୟ ତାଙ୍କର 1894 ମସିହାରେ ରଚନା କରାଯାଇଥିଲା। ପାଞ୍ଚ ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟର ରଚନା କାଳ କେତେ? ପ୍ରଣୟ ବଲ୍ଲରୀ 1885 ମସିହା, 1894 ମସିହା, 1914 ମସିହା, 1915 ମସିହା। ଆମର ଗଙ୍ଗାଧର ମେହେରଙ୍କ ପ୍ରଣୟ ବଲ୍ଲରୀ କାବ୍ୟର ରଚନା କାଳ କେବେ? ଆମର ଅପସନ୍ ରହିଛି 1885, 1894, 1914, 1915 ମସିହା। ତାହେଲେ ପାଞ୍ଚ ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଘ, 1915 ମସିହା ହେଉଛି ଆମର ପ୍ରଣୟ ବଲ୍ଲରୀ କାବ୍ୟର ରଚନା ସମୟ ହେଉଛି ଗଙ୍ଗାଧର ମେହେରଙ୍କର। ଛଅ ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ରଚନା କାଳ କେବେ? ଛଅ ନମ୍ବର ପ୍ରଶ୍ନ, ଅପସନ୍ ରହିଛି 1885, 1894, 1914, 1915 ମସିହା। ତା ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟ ରଚନା ହେଉଛି କ'ଣ ନା 1914 ମସିହାରେ ତାଙ୍କର ତପସ୍ୱିନୀ କାବ୍ୟ ସେ ରଚନା କରିଥିଲେ। ଗଙ୍ଗାଧର ମେହେରଙ୍କର ପଦ୍ମିନୀ କାବ୍ୟର ରଚନା କାଳ କେବେ? ଅପସନ୍ ଅଛି 1912, 1895, 1904, 1920। ସାତ ନମ୍ବର ପ୍ରଶ୍ନ, ଯେ ଗଙ୍ଗାଧର ମେହେରଙ୍କ ପଦ୍ମିନୀ କାବ୍ୟ ରଚନା ହେଉଛି ଆମର ଅପସନ୍ ଘ, 1920 ମସିହାରେ ସେ ପଦ୍ମିନୀ କାବ୍ୟ ରଚନା କରିଥିଲେ, ଯାହାକି ତାଙ୍କର ଶେଷ ଅସମ୍ପୂର୍ଣ୍ଣ କାବ୍ୟ। ଏଇଟା ମଧ୍ୟ ପ୍ରଶ୍ନ ହୋଇପାରେ ଯେ ଗଙ୍ଗାଧର ମେହେରଙ୍କର ଶେଷ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ ବା ଗଙ୍ଗାଧର ମେହେରଙ୍କ ଅସମ୍ପୂର୍ଣ୍ଣ କାବ୍ୟର ନାମ କ'ଣ? ପଦ୍ମିନୀ।
ଗଙ୍ଗାଧର ମେହେରଙ୍କର ଶେଷ କାବ୍ୟର ନାମ କ'ଣ? ପଦ୍ମିନୀ। ଏମିତି ପ୍ରଶ୍ନ ଦୁଇଟା ମଧ୍ୟ ଦୁଇ ପ୍ରକାର ହେଇପାରେ। ଆଠ ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ କିଚକ ବଦ୍ଧ କାବ୍ୟର ରଚନାକାଳ କେବେ? ଅପସନ୍ ଅଛି 1912, 1895, 1904, 1920। ଆଠ ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି 1904 ମସିହାରେ ସେ କିଚକ ବଦ୍ଧ ନାମ ଗୋଟେ କାବ୍ୟ ରଚନା କରିଥିଲେ। ଜାଣିଥିବ କିଚକ ବଦ୍ଧ କେଉଁଠୁ ଆସିଛି, କେଉଁଠୁ ସଂଗ୍ରହ କରିଥିବେ? ନିଶ୍ଚିତ ଭାବରେ ମହାଭାରତରୁ। ପୂର୍ବରୁ ଏ ସମ୍ପର୍କ ପ୍ରଶ୍ନ କହିଛି ଯେ କିଚକ ବଦ୍ଧ କେଉଁ କାବ୍ୟର ଅନୁସରଣରେ ଗଙ୍ଗାଧର ମେହେର ରଚନା କରିଛନ୍ତି, ନିହାତି ଭାବରେ ମହାଭାରତର। କେଉଁ ପର୍ବରେ ମଧ୍ୟ ଏଇଟା ଆସିଛି, ତମେ ଏଇଟା ଜାଣିଥିବ କିଚକ ବଦ୍ଧ କାବ୍ୟଟା କେଉଁ ପର୍ବରୁ ସେ ଇଏ କରିଥିବେ। ଏଇଟା ମଧ୍ୟ ପ୍ରଶ୍ନ ହେଇପାରେ, ତମେ କମେଣ୍ଟ ସେକ୍ସନ୍ ଲେଖିଦେବ ଯେ ପିଲେ କିଚକ ବଦ୍ଧ ମହାଭାରତର କେଉଁ ପର୍ବରୁ ଆମର ଗଙ୍ଗାଧର ମେହେର ଆଧାର କରି ଲେଖିଛନ୍ତି, କମେଣ୍ଟ ସେକ୍ସନ୍ ଲେଖିକି ଦେବ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ହେଉଛି, ଗଙ୍ଗାଧର ମେହେରଙ୍କ ଉତ୍କଳ ଲକ୍ଷ୍ମୀ କାବ୍ୟର ରଚନାକାଳ କେବେ? ଅପସନ୍ ହେଉଛି 1912, 1895, 1904, 1920 ମସିହା। ତା'ର ରାଇଟ୍ ଆନ୍ସର୍ ହେଉଛି ପିଲେ ନା 1895 ମସିହାରେ ଉତ୍କଳ ଲକ୍ଷ୍ମୀ କାବ୍ୟର ସେ ରଚନା କରିଛନ୍ତି। 10 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ଅଯୋଧ୍ୟା ଦୃଶ୍ୟ କାବ୍ୟର ରଚନାକାଳ କେବେ? 1912, 1895, 1904, 1920। 10 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେରଙ୍କ ଅଯୋଧ୍ୟା ଦୃଶ୍ୟ କାବ୍ୟ ନା 1912 ମସିହାରେ ସେ ରଚନା କରିଥିଲେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ। 11 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏବେ ଆସିଲା ପତ୍ରିକା, ପ୍ରଥମେ ଗଲା ସମୟ, ଏଇଟା ମନେ ରଖିଲେ, ଦ୍ୱିତୀୟ ଆସୁଛି ପତ୍ରିକା। କେଉଁ ପ୍ରକାର ପ୍ରଶ୍ନ ସବୁ ହେଇପାରେ, ପ୍ରଥମେ ହେଉଛି ତାଙ୍କର କାବ୍ୟକୁ ନେଇକି ପ୍ରଶ୍ନ ହେଇପାରେ, ତାଙ୍କ ଯେତିକି କାବ୍ୟ ଲେଖିଛନ୍ତି ଏ କାବ୍ୟ କିଏ ଲେଖିଛନ୍ତି ତୁମକୁ ଅପସନ୍ ପଚାରିଥିବ, ଦ୍ୱିତୀୟ ଆସିଲା ସମୟ, ତିନିରେ ଆସିଲା ପତ୍ରିକା, 1, 2, 3 ମାନେ ଏଥର ପତ୍ରିକା ଆସିବ, କେଉଁ କେଉଁ ପତ୍ରିକାରେ ତାଙ୍କର କ'ଣ କ'ଣ ପ୍ରକାଶ ପାଇଥିଲା। ତାହେଲେ ପ୍ରଶ୍ନ କେମିତି ସବୁ ହୁଏ, କେଉଁ ପତ୍ରିକାରେ ଥିଲା ନା ଗଙ୍ଗାଧର ମେହେରଙ୍କ ଇନ୍ଦୁମତୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ଅପସନ୍ ଅଛି ପ୍ରଜାବନ୍ଧୁ, ସମ୍ବଲପୁର ହିତୈଷିଣୀ, ମୁକୁର, ଉତ୍କଳ ପ୍ରତିଭା, ପ୍ରଭା। 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ତାଙ୍କର ଇନ୍ଦୁମତୀ କାବ୍ୟଟି ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ପାଇଥିଲା। ୟାକୁ ନେଇକି ଆଉ ଗୋଟେ ପ୍ରଶ୍ନ ହେବ, ମୁଁ ସେଇଟା ତୁମକୁ ଶେଷରେ କହିବି କେଉଁ ପ୍ରଶ୍ନ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସେଇଟା, କିନ୍ତୁ ଟେକ୍ନିକାଲ ପ୍ରଶ୍ନ ଯିଏ ପାଠଟାକୁ ଭିଡ଼ିଓଟାକୁ ଭଲକି ଶୁଣିଥିବ ସେ ସେଇ ପ୍ରଶ୍ନର ଉତ୍ତର ଦେଇପାରିବ। 12 ନମ୍ବର ପ୍ରଶ୍ନ ହେଉଛି, ଗଙ୍ଗାଧର ମେହେରଙ୍କ ଉତ୍କଳ ଲକ୍ଷ୍ମୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ପ୍ରଜାବନ୍ଧୁ, ସମ୍ବଲପୁର ହିତୈଷିଣୀ, ମୁକୁର, ଉତ୍କଳ ପ୍ରଭା। 12 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେରଙ୍କ ଉତ୍କଳ ଲକ୍ଷ୍ମୀ ସମ୍ବଲପୁର ହିତୈଷିଣୀ, ଅପସନ୍ ଖ, ଏହି ପତ୍ରିକାରେ ପ୍ରକାଶ ପାଇଥିଲା। ମନେ ରଖିଥିବେ ପିଲେ ଉତ୍କଳ ଲକ୍ଷ୍ମୀ, ସମ୍ବଲପୁର ହିତୈଷିଣୀ, ଇନ୍ଦୁମତୀ, ଉତ୍କଳ ପ୍ରଭା। 13 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ବଳରାମ ଦେବ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ପ୍ରଜାବନ୍ଧୁ, ସମ୍ବଲପୁର ହିତୈଷିଣୀ, ମୁକୁର, ଉତ୍କଳ ପ୍ରଭା। 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ହେବ ନା ସମ୍ବଲପୁର ହିତୈଷିଣୀ, ସେଇ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ସେ ବଳରାମ ଦେବଙ୍କର ମଧ୍ୟ କାବ୍ୟଟି ରଚନା କରି ଲେଖିଛନ୍ତି। 14 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ଅଯୋଧ୍ୟା ଦୃଶ୍ୟ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ଅପସନ୍ ଉତ୍କଳ ସାହିତ୍ୟ, ସମ୍ବଲପୁର ହିତୈଷିଣୀ, ମୁକୁର, ଉତ୍କଳ ପ୍ରଭା। ଅଯୋଧ୍ୟା ଦୃଶ୍ୟ କାବ୍ୟଟି ଗଙ୍ଗାଧର ମେହେରଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପିଲେ ପ୍ରକାଶ ପାଇଥିଲା। ତ ରାଇଟ୍ ଆନ୍ସର୍ ତେଣୁ ଉତ୍କଳ ସାହିତ୍ୟ। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ସାହିତ୍ୟ, ସମ୍ବଲପୁର ହିତୈଷିଣୀ, ମୁକୁର, ଉତ୍କଳ ପ୍ରଭା।
15 नंबर प्रश्नर सठिक आंसर होची गंगाधर मेहरंक तपस्विनी काव्य मुकुर पत्रिका रे। जेहेतु गंगाधर मेहरंकर पिले तपस्विनी काव्यटी बहु चर्चित, प्रणय बल्लरी तपस्विनी कीचकपद गंगाधर मेहरंकर बहु प्रचित, बहु माने जिते चर्चा होई जी तपस्विनी काव्य को नहीं कि बहु चर्चा होई जी, बहु चर्चा इंदुमती तपस्विनी प्रणय बल्लरी कीचकपद गंगाधर मेहरंक काव्य गुड़ा भारी गुरुत्वपूर्ण काव्य गुड़ाक यहाँ निहाती पढ़ाक पड़ो गोटे ओडिया साहित्य पिला जी पाठ पढ़ुचे तेणु आपको टिकिनिक आंसर तो जाना दरकार ये काव्य मान विषय आसएसबी तो खास करके गुरु मानने स्वतंत्र क्यारेक्टर दे दूसरे जो मैंने लेक्चरशिप चाकरी करेंगे से मानी भिडियो गुड़ाक बहुत गुरुत्वपूर्ण एसएसबी लेक्चर जो मैंने हे कहीं टेक्निकाल दृष्टि आउ प्रश्नर शैली दृष्टि मुझे आलोचना टी कर जो प्रश्न गुड़ाक बाहर करा ही प्रश्न पचारे एसएसबी लेक्चरशिप्रे आम पीजी एंट्रान्स सीना एमती नर्माल किसी प्रश्न पचारि दिए आतर किसी प्रश्न पचारे कि बेस भितर पचारे नेट जो मैंने पढ़ुं नेट जे आर एफ से आउ रहा एसएसबी लेक्चरशिप जो मैंने करेंगे तक बेस गुरुत्वपूर्ण ये टेक्निकाली प्रश्न गुड़ाक। 16 नंबर प्रश्न गंगाधर मेहरंक प्रणय बल्लरी काव्य क्यों पत्रिकारे प्रकाशित, ऑप्शन रहिछ उत्कल साहित्य, संबलपुर हितैषिणी, मुकुर, उत्कल प्रभा। 16 नंबर प्रश्नर राइट आंसर होची आमर उत्कल साहित्य पत्रिकारे प्रणय बल्लरी काव्य प्रकाश पाइथिला। 17 नंबर प्रश्न गंगाधर मेहरंक प्रणय बल्लरी काव्य रे केतोटी स्वर्ग रहिछ, देख पिले माने प्रथमे आसला काव्य, तापर आसला समय, तापर आसला पत्रिका, तापर आसला स्वर्ग, माने गोटे राइटर को केते प्रकार रो क्वेश्चन तुम हो पार तुम लक्ष्य कर पिले आद्य आधुनिक पर्यायर जितने स्वाधीनता परवर्ती हो गोटे आड हम मन रखता कौन ना पुरस्कार कौ चेतनाधर्मी माने गोटे प्रश्नर छा प्रश्न माने गोटे बही को लेकिन छटा सतटा प्रश्न हो पारे यहाँ मन रखता पिले। गंगाधर मेहरंक प्रणय बल्लरी काव्य केतोटी स्वर्ग रही ऑप्शन रही करे आठटी खरे सतटी गरे एगारटी घरे तीनोटी। 17 नंबर प्रश्न हेउची गंगाधर मेहरंक प्रणय बल्लरी काव्य रे केतोटी स्वर्ग रही तुम मानक प्रश्न कहीं कि पिला मध्ये मते कहिसन सर आम पई किछि किछि प्रश्न छाड़ंतु आपण सब जगह प्रश्न दियंतु नाही उत्तर तेणु तुम मानक गोटे प्रश्न जे गंगाधर मेहरंक प्रणय बल्लरी काव्य रे केतोटी स्वर्ग रही सब कमेंट सेक्शन लिखिकी पोस्ट करिवो हैला। 18 नंबर मेहरंक रस रत्नाकर काव्य रे केतोटी स्वर्ग रही ऑप्शन रहिछि 8 खरे 7 11 आ 3। 18 नंबर प्रश्न आमर रस रत्नाकर काव्य रे आमर राइट आंसर हो 8 स्वर्ग रही लिखि रख पिले सब। 19 नंबर गंगाधर मेहरंक कीचक बद्ध काव्य रे केतोटी स्वर्ग रही 8 7 11 3। 19 नंबर प्रश्न कीचक बद्ध काव्य रे पिले आमर 7 स्वर्ग रही। 20 नंबर प्रश्न गंगाधर मेहरंक इंदुमती काव्य रे केतोटी स्वर्ग रही ऑप्शन अच्छे खरे 2 खरे 7 घरे 11 घरे 3 ता राइट आंसर होची ना कौन ना 2 ना इंदुमती काव्य रे 2 स्वर्ग रही या को नहीं आ गोटे क्वेश्चन हो पारे सेटा परवर्ती पर्यायर शुणब।
21 नंबर प्रश्न कौन ना गंगाधर मेहर केउ काव्य रे पूर्वार्ध और उत्तरार्ध दुई भाग रही जान सारे उत्तर कौन इंदुमती प्रणय बल्लरी तपस्विनी कीचकपथ देख पिले पूर्व प्रश्न कौन थी ना गंगाधर मेहर इंदुमती काव्य रे केतोटी स्वर्ग रही दुईटी स्वर्ग तेणु ताको नहीं प्रश्न केमती हो पारे ना गंगाधर मेहर केउ काव्य रे पूर्वार्ध और उत्तरार्ध दुई भाग विभक्त रही तेणु राइट आंसर हाँ इंदुमती या तुम्हें कमेंट सेक्शन में लिखिदेव। 22 नंबर प्रश्न गंगाधर मेहर केउ काव्य संपूर्ण बंगलार्सी रागरे रचित कौन कही प्रथम आसला काव्य तापरे समय तापरे स्वर्ग तापरे पत्रिका तापरे क्यों राग रागिणी रचित इटा आसला गोटे राग क्यों रागरे रचित देख पे केते क्वेश्चन हो पार गोटे क्वेश्चन इंदुमती प्रणय बल्लरी तपस्विनी कीचकपथ। 22 नंबर र सठिक आंसर हूँ पिले गंगाधर मेहर केउ काव्य संपूर्ण बंगलार्सी राग रचित होने टोटाल काव्यटा बंगलार्सी रागरे राइट आंसर हूँ प्रणय बल्लरी। प्रणय बल्लरी काव्यर कौन रही संपूर्ण बंगलार्सी रागरे कवि यह रचना कर। 23 नंबर गंगाधर मेहर तपस्विनी काव्यर केउ स्वर्ग टी संपूर्ण चोखी रागरे रचित देख पे कमी टेक्निकल प्रश्न कर प्रथम द्वितीय तृतीय चतुर्थ स्वर्ग कौटा राइट आंसर। 23 नंबर प्रश्नर सठिक आंसर हूँ ना तपस्विनी काव्यर ये चतुर्थ स्वर्गटी संपूर्ण चोखी रागरे रचित चोखी जानते हो कमी चोखी राग कलेज तुम सार मान पढ़े। 24 नंबर गंगाधर मेहर केउं काव्यटी संपूर्ण बंगलार्सी रागरे रचित इंदुमती तपस्विनी कीचकपथ रसरत्नाकर। 24 नंबर प्रश्न होची ना इंदुमती काव्यटी ना कौन ना संपूर्ण बंगलार्सी रागरे रचित होई। 25 नंबर प्रश्न गंगाधर मेहर शेष कविता संकलनर नाम कौन कविता कल्लोल कविता माला कृषक संगीत अर्घ्यथाड़ी पे मैंने सी थी काव्य ये हूँ कविता काव्य कौन कविता कौन तुम जान मुझे बुझे पिले खाली जस्ट हिंट्स दूसरी काव्य आ कवितार डिफरेन्सटा कौन क्वेश्चन टाक बुझाप गंगाधर मेहर शेष कविता संकलन नाम कौन। 25 नंबर प्रश्न राइट आंसर होची ना कौन ना कृषक संगीत ऑप्शन ग राइट आंसर शेष कविता संकलन हो कृषक संगीत। 26 नंबर प्रश्न गंगाधर मेहर कविता कल्लोल कविताटी कविता कल्लोल कविताटी केतोटी कवितार समाहार चार पाँच छ दस। 26 नंबर प्रश्नर राइट आंसर होची गंगाधर मेहर कविता कल्लोल कविताटी पांचटी कविता को लेकिन संकलन कर समाहार रचित हो। 27 नंबर प्रश्न गंगाधर मेहर केउ कविता ओडिया लिपि संस्कार परिप्रेक्षी रे विरचित अवसर हूँ उत्कल भारती उक्ति घर हूँ कृषक संगीत गरे कविता माला घर हूँ बोली था धर्म अवतार प्रश्न को टे बिल बुझ ना कौन पचार प्रश्न आग
ଗଙ୍ଗାଧର ମେହେରଙ୍କ କେଉଁ କବିତା ଓଡ଼ିଆ ଲିପି ସଂସ୍କାର ପରିପ୍ରେକ୍ଷୀରେ ବିରଚିତ ହୋଇଛି? 37 ନମ୍ବର ପ୍ରଶ୍ନର ଅପସନ୍ ଅଛି ଉତ୍କଳ ଭାରତୀଙ୍କ ଉକ୍ତି, କୃଷକ ସଙ୍ଗୀତ, କବିତା ମାଳା, ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏହାର ରାଇଟ୍ ଆନ୍ସର ହେଉଛି ପିଲେ ନା ଅପସନ୍ କ, ଉତ୍କଳ ଭାରତୀଙ୍କ ଉକ୍ତି ହେଉଛି ଏହାର ରାଇଟ୍ ଆନ୍ସର। 27 ନମ୍ବର ପ୍ରଶ୍ନ ଗଲା ପରେ 28 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗଙ୍ଗାଧର ମେହେର କେଉଁ କବିତାରେ ସମାଜର ବଡ଼ପଣ୍ଡାମାନଙ୍କୁ ବ୍ୟଙ୍ଗାତ୍ମକ କରି ଲେଖିଛନ୍ତି? ଖାଲି ଯେ ଜଣେ ଦେଖ ପିଲେ କେମିତି ଚାଲାକରେ ପ୍ରଶ୍ନ ପଚରାଯାଇପାରେ, ଜଣେ କବି ପଢ଼ିଥିବ, ତାଙ୍କର କବିତାକୁ ପଢ଼ିଥିବ, ତାଙ୍କର ସ୍ୱର୍ଗ ପଢ଼ିଥିବ, ତାଙ୍କର କେଉଁ ପତ୍ରିକାରେ ବାହାରିଛି ପଢ଼ିଥିବ, କିନ୍ତୁ ଯଦି ତାଙ୍କର ଲେଖକର କବିର ମୂଳ ପାଣ୍ଡୁଲିପିକୁ ପଢ଼ିନଥିବ, ତା ଭିତରେ ଯେଉଁ ଥିମ୍ଟା ଅଛି ତାକୁ ଟିଚର ଯେଉଁ କହିଥିବେ ତାକୁ କ୍ଲାସରୁମ୍ରେ, ତାକୁ ଯଦି ନ ବୁଝିଥିବ ତାହେଲେ ସେ କେବେ ବି ସେ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଉଛି କବିର କବିତା ଯେତିକି, ତା'ର ମସିହା ଯେତିକି, ତା'ର ସ୍ୱର୍ଗ ଯେତିକି, ପତ୍ରିକାରେ ବାର୍ତ୍ତା ଯେତିକି, ସେ କବିତାର ଥିମ୍ଟା କ'ଣ ରହିଛି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ପଢ଼ିବା ଜାଣିଥିବା ଦରକାର ଟିକେ। ତେଣୁ ଗଙ୍ଗାଧର ମେହେର କେଉଁ କବିତାରେ ସମାଜର ବଡ଼ପଣ୍ଡାମାନଙ୍କୁ ବ୍ୟଙ୍ଗାତ୍ମକ କରି ଲେଖିଥିଲେ? ଉତ୍କଳ ଭାରତୀଙ୍କ ଉକ୍ତି, କୃଷକ ସଙ୍ଗୀତ, କବିତା ମାଳା, ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଯଦି କିଏ ଟେକ୍ନିକାଲ ପିଲା ଜାଣିଛି ଟିକେ, ପଢ଼ି ପଢ଼ି ବହୁତ ପଢ଼ିଲା ପରେ କୋଶ୍ଚିନ୍ ଆନ୍ସରକୁ ଜାଣିପାରୁଛି, ସେ ନିହାତି ଭାବରେ କରିପାରିବ, ତାଙ୍କୁ ମଧ୍ୟ ଅପସନ୍ ଘ ବୋଲୁଥାନ୍ତି ଧର୍ମ ଅବତାର। ଏଇଟା ରାଇଟ୍ ଆନ୍ସର 28 ନମ୍ବର ପ୍ରଶ୍ନର। 29 ନମ୍ବର ପ୍ରଶ୍ନ ହେଉଛି ଗଙ୍ଗାଧର ମେହେର କେଉଁ କବିଙ୍କୁ ଅନୁସରଣ କରି ଉତ୍କଳ ଲକ୍ଷ୍ମୀ କାବ୍ୟ ରଚନା କରିଛନ୍ତି? ପ୍ରଶ୍ନର ଷ୍ଟାଇଲକୁ ପିଲେ ଦେଖ, ଗଙ୍ଗାଧର ମେହେର କେଉଁ କବିକୁ ଅନୁସରଣ କରି ଉତ୍କଳ ଲକ୍ଷ୍ମୀ ଅନୁସରଣ କରିଛନ୍ତି? ଅପସନ୍ ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ, ନନ୍ଦକିଶୋର ବଳ। ଯିଏ ଜାଣିନଥିବ ଗଙ୍ଗାଧରଙ୍କର ଲାଇଫ୍ ଷ୍ଟାଇଲକୁ, ଯେ ଗଙ୍ଗାଧର ଆଉ ରାଧାନାଥ, ଗଙ୍ଗାଧର ମଧୁସୂଦନ, ଗଙ୍ଗାଧର ନନ୍ଦକିଶୋରଙ୍କ ସମ୍ପର୍କ କ'ଣ, ସେ କେବେ ବି ଏଇ ଟାଇପ୍ର କୋଶ୍ଚିନ୍ ଆନ୍ସର ଦେଇପାରିବ ନାହିଁ, ଭୁଲ କରିଦେଇକି ଆସିବ। ତେଣୁ ତାଙ୍କର ଲାଇଫ୍ ହିଷ୍ଟ୍ରି ମୁଁ ଜାଣିବା ଦରକାର, ଗଙ୍ଗାଧର ମେହେରଙ୍କର ତାଙ୍କର ସିଏ କାହା କାହା ସାଙ୍ଗରେ ମିଶୁଥିଲେ, କାହାଠୁ ପ୍ରେରଣା ପାଉଥିଲେ, କାହାର ପ୍ରଭାବରେ ସେ ବେଶୀ ପ୍ରଭାବିତ, ତେଣୁ ସେଇଟା ମଧ୍ୟ ନ ଜାଣିଲେ ଜଣେ କୋଶ୍ଚିନ୍ ଆନ୍ସର ଦେଇପାରିବ ନାହିଁ। ବର୍ତ୍ତମାନ ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ଆଉ ଓଡ଼ିଆ ସାହିତ୍ୟରେ ଇତିହାସକୁ ଧରିକି ସେମାନେ କୋଶ୍ଚିନ୍ ଆନ୍ସର ବେଶୀ କରୁନାହାନ୍ତି। ଏଇ ଟାଇପ୍ର ଯେଉଁ ବହି ଯେଉଁ ଅଛି, ତାଙ୍କର ଆତ୍ମଜୀବନୀକୁ ନେଇ, ତାଙ୍କ ଜୀବନୀକୁ ନେଇ, ତାଙ୍କ କ୍ରିଟିସିଜିମ୍ ଯେଉଁ କରାଯାଇଛି, ସେଇ ଟାଇପ୍ର ବହିରୁ ସବୁ କୋଶ୍ଚିନ୍ ଆନ୍ସର ବର୍ତ୍ତମାନ କରାଯାଉଛି। ତେଣୁ ଖାଲି ଯେ ଓଡ଼ିଆ ସାହିତ୍ୟରେ ଇତିହାସକୁ ମୁଁ ପଢ଼ିଦେଇକି ମୁଁ ପରୀକ୍ଷାରେ ପାସ୍ ହେଇଯିବି, ଏଇ ଯେଉଁ ମାନସିକତା ଯେଉଁମାନେ ରଖିଛନ୍ତି ସେମାନେ ଭୁଲ ମାନସିକତା ରଖିଛନ୍ତି। ତେଣୁ ଟିଚରଙ୍କୁ କନସଲ୍ଟ କରିବା ଦରକାର, ଗୋଟେ ପରୀକ୍ଷା ଦେବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରିବା ଦରକାର, ସାର୍ ମୁଁ ଏଇ ପରୀକ୍ଷାଟା ଦେବାକୁ ଯାଉଛି, ୟା ପାଇଁ କେଉଁ କେଉଁ ବହିକୁ ମୁଁ ଅନୁସରଣ କରିବା ପଢ଼ିବି, ଫାଷ୍ଟ ଗୋଟେ ଷ୍ଟୁଡେଣ୍ଟର କର୍ତ୍ତବ୍ୟ ଏଇଟା। ଯେଉଁ ନୋଟ୍ ଡାକ ପାଠ ଅନୁସାରେ ଆମେ ଯେଉଁ ପଢ଼ିଛେ ଆମେ ଜାଣିପାରୁନି, କି ଆମର ଅହଙ୍କାର ବଶତଃ ଆମେ ଟିଚରଙ୍କୁ ଫୋନ୍ ମଧ୍ୟ କରିପାରୁନି ଯେ ମୁଁ କାହିଁକି ସାର୍ଙ୍କୁ ଫୋନ୍ କରି ପଚାରିବି, ଏଇଟା ମୋର ଗୋଟେ ଅହଙ୍କାର ନୁହଁ, ତାହା କ'ଣ ହେଇଥାଇପାରେ। ଗୋଟେ କନସଲ୍ଟ ଟିଚରଙ୍କର ପରାମର୍ଶ ନେଇକି, ଗୋଟେ ଡକ୍ଟରର ପରାମର୍ଶ ଯେମିତି ନେଇକି ମେଡ଼ିସିନ୍ ଖିଆଯାଏ, ସେମିତି ଗୋଟେ ଉତ୍ତମ ରୋଗୀର ଲକ୍ଷଣ ଯେ ପ୍ରକୃତ ଡକ୍ଟରଙ୍କ ସହିତ ଯୋଗାଯୋଗ କରି ମୁଁ ମେଡ଼ିସିନ୍ଟା ଖାଇଲେ ମୋ ଦେହ ସୁସ୍ଥ ହେବ, ଠିକ୍ ସେମିତି ଗୋଟେ ଉତ୍ତମ ବିଦ୍ୟାର୍ଥୀର ଲକ୍ଷଣ ଯେ ଗୋଟେ ଉତ୍ତମ ଶିକ୍ଷକଙ୍କ ସହିତ ପରାମର୍ଶ କରି ଯେ ମୁଁ ମୋର ଆସୁଥିବା ଯେଉଁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବି, ଏଇଟା ଗୋଟେ ଷ୍ଟୁଡେଣ୍ଟର ଲକ୍ଷଣ। ଆଉ ନିଜେ ନିଜେ ପଢ଼ିକି ମୁଁ ପାସ୍ ହେଇଯିବି ଏ ଯେଉଁ ମାନସିକତା, ଏଇଟା ଅହଙ୍କାର ହିଁ ପରିଚୟ ଦେଇଥାଏ। ଆର ସବୁଠୁ ବଡ଼ ମିସାଲ ଆମେ ଦେବା ଗଙ୍ଗାଧର ମେହେରଙ୍କୁ, ୟାଙ୍କର ବିନମ୍ରତାକୁ। ଏତେ ବଡ଼ କବି, ଏତେ ବଡ଼ ସାହିତ୍ୟିକ ହେଇ ମଧ୍ୟ ସେ ଏଇ ରାଧାନାଥ ରାୟଙ୍କ ପାଖରେ କେମିତି ନିଜକୁ ସମର୍ପଣ କରିଦେଇଥିଲେ। ପଶ୍ଚିମପୁରର, ପଶ୍ଚିମ ଓଡ଼ିଶାର ନାଁ, ପଶ୍ଚିମର ମୁକୁଟ କହିଲେ ଚଳେ, ସମଲେଶ୍ୱରୀ ମାଆର ମୁକୁଟ ବା ମଉଡ଼ମଣି ହେଉଛି ଗଙ୍ଗାଧର ମେହେର। ସେ ତାଙ୍କର ବିନମ୍ରତାକୁ ଦେଖ, ପଶ୍ଚିମ ଓଡ଼ିଶାର ଏଇ ଲୋକର ଗଙ୍ଗାଧର ମେହେରଙ୍କ ବିନମ୍ରତାକୁ ଦେଖ। ଯେତେବେଳେ
ରାଧାନାଥ ରାୟ ତାଙ୍କର ଆସିଛନ୍ତି ସମ୍ବଲପୁର ଅଞ୍ଚଳକୁ, ସେ ରାତି ନିଦ ନାହିଁ ଆଉ ଗଙ୍ଗାଧର ମେହେରଙ୍କୁ, ଯେ ମୋର କାବ୍ୟଗୁରୁ ଆସିଛନ୍ତି ରାଧାନାଥ ରାୟ। ରାଧାନାଥ ରାୟ ପଚାରୁଛନ୍ତି, ତମେ ସେଇ ଗଙ୍ଗାଧର ମେହେର ଯିଏ ଇନ୍ଦୁମତୀରେ ଲେଖିଛନ୍ତି ଲେଖକ? ଆଶ୍ଚର୍ଯ୍ୟ ହେଉଛନ୍ତି ରାଧାନାଥ ରାୟ ଯେ କେଡ଼େ ବିନମ୍ରତା ତାଙ୍କ ଭିତରେ ରହିଛି, କେତେ ଗୋଟେ ସ୍ୱଭାବତଃ ସେ କେତେ ନମ୍ର, ତା ନାଁଟା ହିଁ କେତେ ଶ୍ରଦ୍ଧାଶୀଳ ଉଚ୍ଚାରଣ କରିଛନ୍ତି ରାଧାନାଥ ରାୟ ସେଦିନ, ଯେ ତୁମେ ସେଇ ଗଙ୍ଗାଧର ଯିଏ ଇନ୍ଦୁମତୀ ଲେଖିଛନ୍ତି। ଓ ଚମତ୍କାର ଲାଇନ। ତେଣୁ ରାଇଟ୍ ଆନ୍ସର ପିଲେ 29 ନମ୍ବର କ'ଣ ନା, ଅପସନ୍ କ, ରାଧାନାଥ ରାୟ। 30 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ କବିତା କଲ୍ଲୋଳ କବିତା ସଂକଳନରେ କେଉଁ କବିତା ନାହିଁ? ମାନେ କେତେ ଡିପ୍ କୋଶ୍ଚିନ୍ ଦେଖ, କେଉଁ ପ୍ରଶ୍ନରେ କେଉଁ ଏଇଟା ରହିଛି କିନ୍ତୁ ପଚାରି ଦେଇଛି କ'ଣ ନା, କେଉଁ କବିତାଟି ନାହିଁ। ଯଦି ଟିକିନିକି କରି ଗୋଟେ ପିଲା ଗଙ୍ଗାଧର ଗ୍ରନ୍ଥାବଳୀକି ଆଡ଼େଇ ନଥିବ, ତାହେଲେ ସେ କେବେ ବି SSB ନେଟ୍ JRF PG ପାଇପାରିବ ନାହିଁ। ତେଣୁ 30 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ାକ ହେଉଛି ବେଦବ୍ୟାସ, କୃଷକ ସଙ୍ଗୀତ, ଚନ୍ଦ୍ରରଜନୀ, ବର୍ଷାଚିତ। ଗଙ୍ଗାଧର ମେହେରଙ୍କ କବିତା କଲ୍ଲୋଳରେ କୃଷକ ସଙ୍ଗୀତ କବିତାଟି ନାହିଁ। 31 ନମ୍ବର ପ୍ରଶ୍ନ, ଆଜି 5 ଅଧିକ ପିଲେ ଦେଇଛି, କାହିଁକିନା ଗଙ୍ଗାଧର ନେଇକି ବହୁତ କୋଶ୍ଚିନ୍ ପିଲେ ହୋଇପାରିବ, ବହୁତ କୋଶ୍ଚିନ୍ ମଧ୍ୟ ଆହୁରି ରହିଯାଇଛି, ଅଛି, ମୁଁ ଦେଇନି। ଏଇ 35 କୋଶ୍ଚିନ୍ ଦେଇଛି ତୁମମାନଙ୍କ ପାଇଁ, ମୁଁ ଛାଡ଼ି ଦେଉଛି। ଯଦି ତୁମେମାନେ ନ ପାର, ମୁଁ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ସୁବିଧା ଯେତେବେଳେ ହେବ ଗଙ୍ଗାଧର ନେଇକି ଦ୍ୱିତୀୟ ପାର୍ଟ ମୁଁ କରିବି। ଯଦି ତୁମେମାନେ ମୋତେ ରିକ୍ୱେଷ୍ଟ କର ବା କୁହ, ଗଙ୍ଗାଧର ମେହେରଙ୍କୁ ନେଇକି 100 କୋଶ୍ଚିନ୍ ପିଲେ ହୋଇପାରିବ। 31 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ ଅର୍ଘ୍ୟଥାଳୀ କବିତା ସଂକଳନର ପ୍ରଥମ କବିତାଟି କ'ଣ? ବେଦବ୍ୟାସ, କୃଷକ ସଙ୍ଗୀତ, ଭକ୍ତି, ବର୍ଷାଚିତ୍ର। ଗଙ୍ଗାଧର ମେହେରଙ୍କ ଅର୍ଘ୍ୟଥାଳୀ କବିତା ସଂକଳନର ପ୍ରଥମ କବିତାଟି କ'ଣ? କୋଶ୍ଚିନ୍ର ଷ୍ଟାଇଲ୍ କିପରି ନିଜେ ଅନୁସରଣ କର, ବେଦବ୍ୟାସ, କୃଷକ ସଙ୍ଗୀତ, ଭକ୍ତି, ବର୍ଷାଚିତ୍ର। 31 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଭକ୍ତି। ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳୀ କବିତାର ପ୍ରଥମ କବିତାଟି ହେଉଛି ଭକ୍ତି। ଅର୍ଘ୍ୟଥାଳୀରେ ନିଶ୍ଚିତ ଭକ୍ତି ହିଁ ଥିବ, ଆଇଡ଼ିଆ କରି ମଧ୍ୟ ଲେଖିଦେଇପାରିବ। 32 ନମ୍ବର ପ୍ରଶ୍ନ, ଗଙ୍ଗାଧର ମେହେରଙ୍କ କେଉଁ କବିତାରେ ବିଶ୍ୱ ମାନବିକତାର ସ୍ୱର ଦେଖିବାକୁ ମିଳେ? ଅପସନ୍ ରହିଛି ମାତୃଭୂମି, ଘରେ କୃଷକ ସଙ୍ଗୀତ, ଘରେ ଭକ୍ତି, ଘରେ ବର୍ଷାଚିତ। ଯଦି ଜଣେ ପିଲା ଆଇଡ଼ିଆ କରି ମଧ୍ୟ ଲେଖିପାରିବ, କେମିତି ଆଇଡ଼ିଆ ଦେଖ, ଭକ୍ତି ବିଶ୍ୱ ମାନବିକତାର ଚିତ୍ର କେବେ ନ ହୋଇପାରେ, ବର୍ଷାଚିତ୍ର କେବେ ବି ନ ହୋଇପାରେ, କୃଷକ ସଙ୍ଗୀତ ଏଇଟା ସମସ୍ତଙ୍କର ଏଇଟା ନୁହଁ ରହିନପାରେ, ମାତୃଭୂମି ଗଙ୍ଗାଧର ମେହେରଙ୍କର ମାତୃଭୂମି କବିତାଟା, ଅର୍ଥାତ୍ ଯେଉଁ ଲ୍ୟାଣ୍ଡ ପ୍ରତି ଯେଉଁ ମମତ୍ୱବୋଧ, ଯେଉଁ ଭଲ ପାଇବା ଟିକକ, ବିଶ୍ୱ ମାନବିକତାର ମନ୍ତ୍ର, ନିଜର ମାଟି ମାଆକୁ ଭଲ ପାଇବା ଯେଉଁ କଥାଟି ଅଛି, ଗଙ୍ଗାଧର ମେହେରଙ୍କ କେଉଁ କବିତାରେ ବିଶ୍ୱ ମାନବିକତାର ସ୍ୱର ଦେଖିବାକୁ ମିଳେ? ତା'ର ଅପସନ୍ର ତୁମର ଯେଉଁ ରହିଛି ମାତୃଭୂମି କବିତାଟି, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ମାତୃଭୂମି ତା'ର ରାଇଟ୍ ଆନ୍ସର। ତପସ୍ୱିନୀ କାବ୍ୟରେ ସୀତାଙ୍କ କେତୋଟି ଦୁଃଖ କଥା କବି ଉଲ୍ଲେଖ କରିଛନ୍ତି? କୋଶ୍ଚିନ୍ ହେଉଛି 80 ପିଲେ SSB ଯେଉଁମାନେ ପରୀକ୍ଷା ଦେବେ ଲେକ୍ଚରସିପ୍, ମୁଁ ତାଙ୍କ ପାଇଁ ଗୋଟିଏ ଗୋଟିଏ ବାହାର କରୁଛି ମଝିରେ ମଝିରେ କୋଶ୍ଚିନ୍, କେମିତି ଟପ୍ ଲେବୁଲ୍ର କୋଶ୍ଚିନ୍। ସମସ୍ତେ ତପସ୍ୱିନୀ ପଢ଼ିଛନ୍ତି, ସୀତା ପଢ଼ିଛନ୍ତି, ସବୁ ତ ପଢ଼ିଛନ୍ତି। ତପସ୍ୱିନୀ କାବ୍ୟରେ ସୀତାଙ୍କର କେତୋଟି ଦୁଃଖ କଥା କୁହାଯାଏ କବି ଉଲ୍ଲେଖ କରିଛନ୍ତି, ଯେ ପୁରା ଭିତରୁ ପଢ଼ିନଥିବ ସେ SSB ପରୀକ୍ଷା ଦେଇପାରିବ, ପାସ୍ ହେଇପାରିବ କେବେ ହେଇପାରିବ ନାହିଁ, ବୁଢ଼ା ହେଲା ପର୍ଯ୍ୟନ୍ତ SSB ଦେଉଥିବ କିନ୍ତୁ ପାସ୍ ହେଇପାରିବ ନାହିଁ, ତେଣୁ ପୁରା ଭିତରୁ ଯିବା ପଡ଼ିବ। ଅପସନ୍ ରହୁଛି 1, 2, 3, 4। ତେଣୁ ତପସ୍ୱିନୀ କାବ୍ୟରେ କବି ଗଙ୍ଗାଧର ମେହେର 3 ଦୁଃଖଙ୍କ କଥା କହିଛନ୍ତି, ସୀତାଙ୍କର 3 ମାତ୍ର ଦୁଃଖ ଅଛି,
କ'ଣ କ'ଣ ଅଛି ଲେଖିକି ପଠେଇବ କମେଣ୍ଟ ସେକ୍ସନରେ, ଯଦି ନ ଜାଣିପାରିବ ପଚାରିବ, ମୁଁ କହି ଲେଖିକି ଛାଡ଼ିବି। 34 ନମ୍ବର ପ୍ରଶ୍ନ, ଇନ୍ଦୁମତୀ କାବ୍ୟର ବିଷୟବସ୍ତୁ କେଉଁଠୁ କବି ଆଣିଛନ୍ତି? ଏଇଟା ତ ନିହାତି ରହିବ, ସେମାନେ ସଂସ୍କୃତକୁ ବହୁତ ଫଲୋ କରୁଥିଲେ। ଦେଖ, ପଞ୍ଚମ ପାସ୍ ହେଇଥିବା ପିଲା ସଂସ୍କୃତରେ କେତେ ପାଣ୍ଡିତ୍ୟ ଅର୍ଜନ କରିଛି, ସେ ସଂସ୍କୃତ ସାହିତ୍ୟକୁ ମଧ୍ୟ ପଢ଼ିଛି। ତାହେଲେ କବିତା ହୃଦୟରୁ ଜନ୍ମ ନେଇଛି ପିଲେ, ଜାଣିପାରୁଥିବ ଏଥର। ଏ ମସ୍ତିଷ୍କରୁ ଜନ୍ମହୀନ କବିତା, ଏ କବିତାକୁ ଉତାରିକି ସେଇ କବିତାକୁ ଉତାରିକି ଆ କବିତା ପଢ଼ିକି ତା କବିତା ପଢ଼ି କବିତା ଲେଖା ହେଇନି, କବିତାଟା ପୁରା ଏଇଠୁ ଆସିଛି, ଏଇଠୁ ସ୍ପାର୍କ ହେଇଛି, ଏଇଠୁ ବାହାରିଛି, ଆଉ ଏଇ କଲମ ତାକୁ ରୂପ ଦେଇଛି। କୁମାର ସମ୍ଭବମ୍, ରଘୁବଂଶ, ମେଘଦୂତ, ଅଭିଜ୍ଞାନମ୍, ଶକୁନ୍ତଳମ୍, କାଳିଦାସଙ୍କର ଯେଉଁ କାବ୍ୟ ତାକୁ ପଢ଼ିକି ହଜମ କରିବା ଏତେ ସହଜ କଥା ନୁହଁ ପିଲେ। ଉପେନ୍ଦ୍ର ଭଞ୍ଜ, କାଳିଦାସ ୟାଙ୍କ କାବ୍ୟ କବିତାକୁ ପଢ଼ିକି ମାନେ ହଜମ କରିବା ସେ ସହଜ ନୁହଁ। ପଞ୍ଚମ ପାସ୍ ହେଇଥିବା ପିଲା କାଳିଦାସଙ୍କର କେଉଁଭଳି କାବ୍ୟକୁ ପଢ଼ିକି ଇନ୍ଦୁମତୀ ଭଳିଆ କାବ୍ୟଟି ଲେଖିପାରୁଛି, ତମେ ଜାଣିପାରୁଥିବ ଲୋକର ପାଣ୍ଡିତ୍ୟଟା କେତେ। ପଶ୍ଚିମ ଓଡ଼ିଶାକୁ ଯେଉଁ ଅବହେଳିତ କରୁଛନ୍ତି, କାହିଁ କାହିଁ ଲେଖ ବାହାରୁଛନ୍ତି, ତମେ ଲକ୍ଷ୍ୟ କର ପିଲେ ଟିକେ। ରାଇଟ୍ ଆନ୍ସର୍ ହେଉଛି ନା ରଘୁବଂଶର, ରଘୁବଂଶକୁ ନେଇ ଲେଖିଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ, ରଘୁବଂଶ କାବ୍ୟର ଏଇଟା ସେମାନେ ରଘୁବଂଶ କାବ୍ୟକୁ ଇଏ କରିଛନ୍ତି, ବିଷୟବସ୍ତୁ ଭଲ କରୁଛନ୍ତି, ରଘୁବଂଶର କେଉଁ ଚରିତ୍ରକୁ, ଏଇଟା ମଧ୍ୟ SSB ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କମେଣ୍ଟ ସେକ୍ସନରେ ଆକୁ ମଧ୍ୟ ଲେଖିକି ପଠେଇବ ଯେ ରଘୁବଂଶର କେଉଁ ଚରିତ୍ରକୁ ପ୍ରୟୋଗ କରିଛନ୍ତି, ଏଠି ମାନେ ଚରିତ୍ରର ପ୍ରଭାବରେ ଆସିକି ଲେଖିଛନ୍ତି, କମେଣ୍ଟ ସେକ୍ସନ୍ ଲେଖିବ। ଶେଷ ପ୍ରଶ୍ନ ଆଜିର 35 ନମ୍ବର ପ୍ରଶ୍ନ, ଇନ୍ଦୁମତୀ କାବ୍ୟ ଗଙ୍ଗାଧର ମେହେରଙ୍କୁ କେଉଁ ପୁରସ୍କାର ଦେଇଥିଲା? ଯେଉଁଟା ମୁଁ ପୂର୍ବରୁ ତ ମୁଁ କହିଥିଲି, ଯେଉଁ ପତ୍ରିକାରେ ନିହାତି ଭାବରେ ବାହାରିଥିବ ସେଇ ପତ୍ରିକା ତ ପୁରସ୍କାର ଦେଇଥିବ ନା। ତାହେଲେ IQ ଲେବୁଲ୍ଟା ସ୍ପିଡ୍ କରିକି ତୁମମାନେ କୁହ ଏଥର, କେଉଁ ପତ୍ରିକାରେ ଉତ୍କଳ ଗୌରବ ସମ୍ମାନ ମିଳିଥିଲା, ନା ଉତ୍କଳ ସାହିତ୍ୟ ମିଳିଥିଲା, ନା ଉତ୍କଳ ପୁତ୍ର ମିଳିଥିଲା, ନା ଉତ୍କଳ ପ୍ରଭା ମିଳିଥିଲା, ୟାକୁ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିକି ତୁମେ ଦେବ, କମେଣ୍ଟରେ ଲେଖିକି ଦେବ। 3-4 ପ୍ରଶ୍ନ ତୁମକୁ ପଚାରିଛି, ଭିଡ଼ିଓକୁ ପୁରା ଦେଖିବ, କମେଣ୍ଟ ସେକ୍ସନ୍ରେ ଦେବ, ଗଙ୍ଗାଧର ମେହେର ଇନ୍ଦୁମତୀ କାବ୍ୟ ପାଇଁ କେଉଁ ପୁରସ୍କାର ପାଇଥିଲେ। ସୋ ପିଲାମାନେ, ଏଇଟା ହେଉଛି ଆମର 35 ପ୍ରଶ୍ନ ମୁଁ ଆଜି ଆଲୋଚନା କରିଛି ତୁମମାନଙ୍କ ପାଇଁ। ଆଶା କରୁଛି ତୁମମାନଙ୍କୁ ଏଇ 35 ପ୍ରଶ୍ନ ନିହାତି ଭାବରେ ତୁମ ମାଇଣ୍ଡକୁ ଆହୁରି ସାର୍ପ କରିଦେଇଥିବ, ଆଗକୁ ପରୀକ୍ଷା କେତେ ଭିଡ଼ ହେଇଥାଇପାରେ, PG, NET JRF ଆଉ SSB ପରୀକ୍ଷାର ଆସ୍ପିରାଣ୍ଟ ମାନେ ଯେଉଁମାନେ ଶୁଣୁଛ ଭିଡ଼ିଓ, କମ୍ପିଟିସନ୍ଟା କେତେ ହାଇ ଲେବୁଲ୍ ଆଉ କେତେ ଟେକ୍ନିକାଲ୍ ହେଇପାରେ, ତୁମମାନେ ଗୋଟିଏ ଓଡ଼ିଆ ସେଥିରେ ଇତିହାସ ପଢ଼ିକି ତୁମେ ଜାଣିପାରିବ ନାହିଁ। ତେଣୁ ଯେତେ ଯେତେ ଭିଡ଼ିଓ ମୁଁ ଦେଉଛି, ସେତେ ଯେତେ ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ ଆଇଡ଼ିଆ ସବୁ ଦେଉଛି, ତାକୁ ତୁମେ ନିଜେ ପରିଶ୍ରମ କର ଟିକେ। ମୁଁ ଯେତିକି ଦେଉଛି ସେତିକି ଏନଫ୍ ନୁହଁ, ତା ବାଦ ନୂଆ କିଛି ତୁମେ କ୍ୱେଶ୍ଚିନ୍ ପ୍ରଶ୍ନ ତିଆରି କର, ଗୋଟେ କ୍ୱେଶ୍ଚିନ୍ ବ୍ୟାଙ୍କ ତିଆରି କର, କ୍ୱେଶ୍ଚିନ୍ ବ୍ୟାଙ୍କ। ଖାଲି ମନି ବ୍ୟାଙ୍କ ତିଆରି କଲେ ହେବନି, ନୋଟ ପୁରେଇଲେ ହେବନି, ନଲେଜ୍ କିଛି ମଧ୍ୟ ସେଭ୍ କରିବାକୁ ପଡ଼ିବ, ତାକୁ ଷ୍ଟୋରେଜ୍ କରିବାକୁ ପଡ଼ିବ, ଫର୍ ୟୋର୍ ରାଇଟ୍ ଫ୍ୟୁଚର୍ ପାଇଁ, ଗୋଟେ ଉଜ୍ଜଳ ଭବିଷ୍ୟତ ପାଇଁ ତୁମର ନଲେଜ୍ ବ୍ୟାଙ୍କକୁ ଟିକେ ସମୃଦ୍ଧ କର। ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଡକାଡକିରେ ତୁମେ ଯେଉଁ ଯାଇଛ, +3 ପାସ୍ ହେଇକି ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଦେଲେ, +3 ଫାର୍ଷ୍ଟ ଇୟର୍ ଗୋଟେ ସେମିଷ୍ଟର୍ ପାଇଁ ଗୋଟେ ହେଇଗଲା, ପୁଣି 4 ପଢ଼ିଦେଲେ ପୁଣି ଆଉ ଗୋଟେ ପେପର୍ ପାଇଁ ହେଇଗଲା। ଇଏ ଯେଉଁ ଫର୍ମାଟ୍ରୁ ଯାଇଛ, ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ଡାକିଥିଲେ, ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍କୁ ତୁମେ ପଢ଼ିକି ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ସାର୍ କହିଦିଅନ୍ତୁ, ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ କହିଦେଲା ପରେ ଆମେ ତାକୁ ଲେଖିଦେବୁ, ସେଟା ମାର୍କ ପାଇଯିବୁ, ସେଇ ଫର୍ମାଟ୍ରେ ସେ ଯାଇଛ। ତେଣୁ ସିଏ ପାଠ ଇଏ ପାଠ ସମାନ ନୁହଁ କେବେ ବି, ୟାକୁ ବହି ଭିତରକୁ ଯିବାକୁ ପଡ଼ିବ, ବହୁତ ପଚାରିବାକୁ ପଡ଼ିବ, ଟିଚର୍ମାନଙ୍କ ସହିତ କନସଲ୍ଟ କରିବାକୁ ପଡ଼ିବ। ପାଠଟା ଏମିତି ହେଇଯାଏନି କି ଆସନଟା ଏମିତି ମିଳିଯାଏନି ପିଲେ, ତେଣୁ ତ ଏଇ ଯୋଗ୍ୟତା ଆଧାରରେ PG ଏଣ୍ଟ୍ରାନ୍ସ କରାଗଲା, ଯେ ଅଗା ମଗା ଖଗା ଯିଏ PG କରିପାରିବ ନାହିଁ। ଯୋଗ୍ୟତା ଆଧାରରେ ଯିଏ ପଢ଼ିଥିବ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ଯିଏ ପଢ଼ିଥିବ, ଯିଏ ଘରକୁ ଯାଇବା ବନ୍ଦ କରିଦେଇଥିବ, ଯିଏ ସୁଖ ସୁବିଧା ବନ୍ଦ କରିଦେଇଥିବ, ବାହାନାବାଜି ଡ୍ରାମାବାଜି ବନ୍ଦ କରିଦେଇଥିବ, ଯିଏ ବୈରାଗ୍ୟ ଆଣିଯାଇଥିବ, ଯିଏ ଖାଇବା ପିଇବା ଆହାର ନିଦ୍ରା ପ୍ରତି ଏତେ
ଆସକ୍ତି ରଖିନଥିବ ସେଇ ପିଲା ହିଁ ଚାକିରି କରିବ, ସେଇ ପିଲା ହିଁ ନେଟ୍ ଜେରେ ପାଇବ, ସେଇ ପିଲା ହିଁ ପିଜି ଏଣ୍ଟ୍ରାନ୍ସ ପାଇବ, ସେଇ ପିଲା ହିଁ ସଫଳ ପାଇବ, ଅର୍ଥାତ୍ ଯୋଗୀର ଜୀବନ। ଥ୍ୟାଙ୍କ ୟୁ ସୋ ମଚ୍ ପିଲେ, ପୁଣି ଦେଖା ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ନୂଆ ସାହିତ୍ୟିକ ସାରସ୍ୱତ ପ୍ରତିଭାଙ୍କୁ ନେଇ। ତେଣୁ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।